ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଡ଼ଭାନ୍ସ ପ୍ରଥମାଷ୍ଟମୀର ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବହୁତ ବହୁତ ଶୁଭକାମନା। ତ ମୋ ହାତରେ ଆପଣ ହଳଦୀ ପତ୍ର ଦେଖିପାରୁଥିବେ। ହଳଦୀ ପତ୍ର ପିଠା ବନେଇବାକୁ ମୁଁ ରେଡ଼ି କରିଦେଇଛି। 3 ବର୍ଷ ପରେ ମୋତେ ଆଜି ହଳଦୀ ପତ୍ର ମିଳିଲା ପିଠା କରିବାକୁ, କାରଣ ନାଗପୁରରେ ବି ମିଳୁନଥିଲା, ଭୋପାଳରେ ବି ମିଳୁନଥିଲା। ବହୁତ କଷ୍ଟରେ ପାଇଛି ମୁଁ। ଆଉ ଏଇଠି ପିଠଉ ପାଇଁ ବାଟି ଦେଇଥିଲି। ପିଠଉ ପାଇଁ ମାପ ହେଉଛି ଏ କପ୍ରେ ଆପଣ ତ ଭାଗ ହେଉଛି ଆପଣଙ୍କର 3 କପ୍ ଚାଉଳ ସହିତ 3 କପ୍ ବିରିର ପିଠା। ଆଉ ଆପଣଙ୍କର ସେମ୍ ଭାଗ ହିଁ ନେବେ, ପିଠା ବହୁତ ବଢ଼ିଆ ସେ ହେବ। ଓଭରନାଇଟ୍ ରଖିଦେବେ, ପୁରା ଫ୍ଲପି ହେଇଯିବ। ଆଉ ଆପଣଙ୍କର ଯେମିତିକି ବଢ଼ିଆ ସେ ପିଠା ବନିବ, ସ୍ପଞ୍ଜି ହେବ। ନଡ଼ିଆ ପୁର ପାଇଁ ମୁଁ ଏଠି ନଡ଼ିଆ କୋରି ଦେଇଥିଲି, ଛେନା ଏଇଠି ଛିଣ୍ଡଉଥିଲି। ଆଉ ଯେମିତିକି ନଡ଼ିଆ ପୁରରେ ଛେନା ଦେଲେ ବହୁତ ବଢ଼ିଆ ସେ ବାସ୍ନା ହୁଏ। ଆଉ ଏଠି ଛେନାକୁ ଭଲ ଭାବରେ ଛାଙ୍କି ଦେବେ, ତାକୁ ଭଲ ଭାବରେ ଧୋଇଦେବେ। ମୁଁ ଭିନେଗାରରେ ଛିଣ୍ଡେଇଥିଲି, ଆପଣ ଚାହିଁଲେ ଲେମ୍ବୁରେ ବି ଛିଣ୍ଡେଇ ପାରିବେ। ଭଲସେ ଧୋଇଦେବେ, ତାର ସ୍ମେଲ୍ ରହିବନି। ତାପରେ ନଡ଼ିଆ କୋରା ଦେଇକି ଏଇଠି ମୁଁ ଛେନା ପକେଇଦେଲି ଭଲସେ। ଛେନାକୁ ଭଲସେ ହାତରେ ଟିକେ ଇଏ କରି ଝୁରା ଝୁରା କରିଦେବେ। ତାପରେ ଏଇଠି ଗୁଡ଼ ଦେଇଦେଲି। ଆପଣ ଆପଣଙ୍କ ହିସାବରେ ମିଠା ଦେଇପାରିବେ। ଗୋଟେ ବାଇଣ୍ଡ ହେଲା ଭଳିଆ କୋଟିଂ କରିକି ଆପଣ ଦେବେ। ତେଜପତ୍ର ପକେଇଲି, ତାପରେ ଅଳେଇଚ ଟିକେ ଗୁଣ୍ଡ କରିକି ପକେଇଦେଲି। ଆଉ ଏଇଠି ପାଣିକୁ ଟିକେ ଛିଞ୍ଚି ଦେଇଥିଲି ଭଲସେ ବାଇଣ୍ଡ ହେବା ପାଇଁ। ଏବେ ଆପଣ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବେ, ପୁରଟି ଆପଣଙ୍କର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ଏଇଠି ମୋ ପୁରଟି ରେଡ଼ି ହେଇଯାଇଛି। ଏବେ ଯେତେ ପର୍ଯ୍ୟନ୍ତ ପୁର ରେଡ଼ି ହେଉଥିଲା, ମୁଁ ଏଇଠି ପତ୍ର କାଟିକି ସବୁ ସଜାଡ଼ି ଦେଉଛି। ଆକ୍ଚୁଆଲି ଏଇଟା ମୁଁ ପ୍ରଥମାଷ୍ଟମୀର ପୂର୍ବ ଦିନ ବନାଉଛି, ଯେହେତୁ ଆମ ଘରେ ପ୍ରଥମାଷ୍ଟମୀ ଦିନ ଏଥର ପୂଜା ପିଠା ହେବନି ସେମ୍ ଡେ ଦିନ। ତ ମୁଁ ପୂର୍ବ ଦିନ ବନେଇକି ରଖିଦେବି, ତ ଆମେ ପ୍ରଥମାଷ୍ଟମୀ ଦିନ ଖାଇଦେବୁ। ତ ସେଥିପାଇଁ ମୁଁ ଏଇଠି ଇଡଲି ଷ୍ଟିମର୍ ଏଇଠି ଷ୍ଟିମ୍ କରିବାକୁ ରଖିଦେଇଛି। ପାଣି ହାଲକା ତଳକୁ ଦେଇଦେବେ ଆଉ ଘୋଡ଼େଇକି 5 ମିନିଟ୍ ଷ୍ଟିମ୍ କରିଦେବେ। ତା ଭିତରେ ପାଣି ଗରମ ହେଲା ଭିତରେ ମୁଁ ଏଇଠି ପତ୍ରରେ ପିଠାଟିକୁ ପକେଇ ଦେଇଥିଲି। ଆଉ ଏଇଠି ପିଠଉ ପକେଇକିନା ମଝି ଟିକେ ଫାଙ୍କା କରିଦେବେ, ତାକି ସେଇଥିରେ ପୁରଟା ଆପଣଙ୍କର ଭିତରେ ରହିବ ଆଉ ବାହାରକୁ ବାହାରିବନି। ତ ବନେଇ ସାରିକି ଏମିତି ବାଇଣ୍ଡ କରିଦେଲେ, ମୋତେ ହଳଦୀ ପତ୍ରର ସ୍ମେଲ୍ ବହୁତ ଜ୍ୟାଦା ବଢ଼ିଆ ଲାଗେ। ମୁଁ 3 ବର୍ଷ ପରେ ପିଠା ବନାଉଥିଲି, ତ ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଥିଲି। ତ ଏମିତି ଗୋଟି ଗୋଟି କରିକି ପିଠା ପ୍ରିପେୟାର କରିଦେଲି। ଚାପିକି ପୁରା ବନ୍ଦ କରିଦେବେ, ତାକି ପିଠଉ ଆପଣଙ୍କର ବାହାରିବନି ବାହାରକୁ। ଆଉ କଦଳୀ ପତ୍ରରେ ବି କିଛିଟା ବନେଇଥିଲି, ଯେହେତୁ ହଳଦୀ ପତ୍ର ବେଶୀ ନଥିଲା। ତ ଏଇଠି ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ଏଇଠି ବସେଇ ଦେଇଛି ପିଠାକୁ ଷ୍ଟିମ୍ କରିଦେଇକି। ଏଇଠି ମୋ ପିଠା ପୁରା ସ୍ପଞ୍ଜି ହେଇକି ରେଡ଼ି ହେଇଯାଇଛି। ତ ନିଶ୍ଚୟ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଖାଇକି ବି ଦେଖାଉଛି କେତେ ସୁନ୍ଦର ହେଇଛି। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।